ଯେଉଁମାନେ କୁଳଧର୍ମ ନଷ୍ଟ କରନ୍ତି ସେମାନେ ସଦା ସର୍ବଦା ନରକରେ ବାସ କରନ୍ତି। ସ୍ୱଧର୍ମେ ନିଧନସ୍ୟ ପରଧର୍ମ ଭୟାବହ। ଅହୋ ମତ ମହତ ପାପಂ କର୍ତ୍ତୁ ବ୍ୟବସିତା ବୟମ୍ ଯଦ ରାଜ୍ୟ ସୁଖ ଲୋଭେନ ହନ୍ତୋ ସ୍ୱଜନ ମୃତ୍ୟଃ। ଆହା କେଡ଼େ ସୁନ୍ଦର କଥାଟି ଆଜି ଅର୍ଜୁନ କହୁଛନ୍ତି ଭଗବାନଙ୍କୁ। ହେ ଭଗବାନ, ଆହା ଆହା ଏହା କେଡ଼େ ଆଶ୍ଚର୍ଯ୍ୟର କଥା। ଆପଣମାନେ ଚିନ୍ତା କରନ୍ତୁ, କେଡ଼େ ବିଚିତ୍ର କଥା। ଆଜି ଆମେମାନେ ରାଜ୍ୟ ସୁଖ ଲୋଭ ଆଶାରେ କେଡ଼େ କେଡ଼େ ମହାନ ପାପ କରୁ, କେଡ଼େ କେଡ଼େ ମହାନ ପାପ କରିବାକୁ ଯାଉଛୁ। ଯଦି ମାଂ ଅପ୍ରତୀକାରମ୍ ଅଶସ୍ତ୍ରମ୍ ଶସ୍ତ୍ରପାଣୟ ଧାର୍ତ୍ତରାଷ୍ଟ୍ର ରଣେ ହନ୍ୟୁସ୍ତନ୍ମେ କ୍ଷମତରଂ ଭବେତ୍। ହେ କୃଷ୍ଣ, ହେ ଭଗବାନ, ହେ ପ୍ରିୟ ସଖା, ମୁଁ ଭାବୁଛି, ମୁଁ ଚିନ୍ତା କରୁଛି, ଯଦି ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ମୋତେ ବିନା ପ୍ରତିରୋଧରେ ଏବଂ ଅସ୍ତ୍ର ଶସ୍ତ୍ରରେ ସଜ୍ଜିତ ନ ହୋଇଥିବା ଅବସ୍ଥାରେ ଯଦି ମାରି ପକାନ୍ତି ତାହେଲେ ଖୁବ୍ ଭଲ ହେବ। ଆହା ଅତି ଭଲ ହେବ।